ବିଜେଡିର ବାଚସ୍ପତି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ପ୍ରମିଳା ମଲ୍ଲିକ ବିଧାନସଭା ସଚିବଙ୍କ ନିକଟକୁ ଯାଇ ନାମାଙ୍କନ ପତ୍ର ଭରିଛନ୍ତି। ଏହି ସମୟରେ ବିଜେଡିର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ତେବେ ସଂଖ୍ୟା ଦୃଷ୍ଟିରୁ ପ୍ରମିଳା ବିଜୟ ହେବା ସୁନିଶ୍ଚିତ। ତେବେ ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ପ୍ରମିଳା। ସ୍ୱର୍ଗତ ବିଜୁ ପଟ୍ଟନାୟକ ଯାହା ଚିନ୍ତା କରନ୍ତି ଭାରତ ବର୍ଷ ତା ଦଶ ବର୍ଷ ପରେ ଚିନ୍ତା କରନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଚିନ୍ତା କରିଛନ୍ତି ଭାରତ ବର୍ଷ ଦଶ ବର୍ଷ ପରେ ମହିଳା ବିଲ୍କୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପୂର୍ବରୁ 33% ମହିଳା ସାଂସଦ ପଠାଇ ସାରିଛନ୍ତି ଏବଂ ବିଧାନସଭା ମଧ୍ୟ ଅଧିକାଂଶ ମହିଳା ସ୍ଥାନ ମହିଳା ବାଚସ୍ପତି ଭାବରେ ଆଜି ମୋତେ ପ୍ରାର୍ଥୀ କରିଛନ୍ତି। ମହିଳା ଶକ୍ତିକୁ ଆହୁରି ଜାଗୃତ କରିବା ପାଇଁ ଏବଂ ମହିଳାମାନେ ସବୁ କଥା କରିପାରିବେ ଏକଥାକୁ ପ୍ରମାଣ କରିବା ପାଇଁ ମହିଳାମାନଙ୍କୁ ଆଗକୁ ଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେବେ ମନ୍ତ୍ରୀ ପଦରୁ ପ୍ରମିଳାଙ୍କ ଇସ୍ତଫା ପରେ ଏବେ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କୁ ମିଳିଛି ରାଜସ୍ୱ ବିଭାଗର ଅତିରିକ୍ତ ଦାୟିତ୍ୱ। ଏବେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ରହିଛନ୍ତି ସୁଦାମ ମାର୍ଣ୍ଡି। ତେବେ ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବା ବେଳେ ପୁଣି ଜଣେ ମନ୍ତ୍ରୀଙ୍କୁ ଟିମ୍ରେ ସାମିଲ କରିବା ବଦଳରେ ପୂର୍ବରୁ ଥିବା ମନ୍ତ୍ରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।